ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ନବୀନ ପୁଣି ଏନ୍ ଡିଏ ମୁହାଁ ନବୀନ କେନ୍ଦ୍ର ସରକାର ସମର୍ଥନରେ ଛିଡ଼ା ହୋଇଛନ୍ତି ଆଇଏ ସ୍ତରରେ ବଡ଼ ଧରଣର ଅଦଳବଦଳ ଭୁବନେଶ୍ୱର କଟକ ବ୍ରହ୍ମପୁରରେ ନୂଆ କମିଶନର୍ କୃଷି ନିର୍ଦ୍ଦେଶକ ହେଲେ ପ୍ରେମଚାନ୍ଦ ଚୌଧୁରୀ ଓଡ଼ିଶା ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୁତି ପକାଇଲେ ବିଜେଡ଼ି ସାଂସଦ ମହେଶ ସାହୁ ହୀରାକୁଦ ଜଳଭଣ୍ଡାରରେ ବେଆଇନ ଜଳ ଉତ୍ତୋଳନ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରେ ଫେରାଦ ରାଷ୍ଟ୍ରପତି ନିର୍ବାଚନ ପାଇଁ ବାର ଜଣ କଲେ ନାମାଙ୍କନ ଆସନ୍ତା ଜୁଲାଇ ଅଠର ତାରିଖରେ ନିର୍ବାଚନ ହେବ ରାହୁଲ ରେସ୍କ୍ୟୁରେ ଦେଶୀ ଯୋଗାଡ଼ ଅନ୍ୟ ଜଣେ ପିଲାର ଗୋଡ଼ରେ ଦୌଡ଼ି ବାନ୍ଧି ଗାତ ଭିତରକୁ ଛାଡ଼ିଥିବା କହିଲେ ଜିଲ୍ଲାପାଳ ପଶ୍ଚିମବଙ୍ଗ ଶୁଭେନ୍ଦୁ ଅଧିକାରୀ ସମେତ ସାତ ବିଜେପି ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ସୁପ୍ରିମକୋର୍ଟ ବିଚାରପତି ଏମ୍ଆର୍ ଶାହାଙ୍କ ହାର୍ଟ ଆଟାକ୍ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଅଣାଗଲା ଦିଲ୍ଲୀ ଏଟିଏମ୍ରୁ ବାହାରିଲା ପାଞ୍ଚ ଗୁଣା ଅଧିକ ଟଙ୍କା ଖବର ପାଇ ଲୋକ ଲାଇନ୍ ଲମ୍ବା ଲାଇନ୍ ଲଗାଇଲେ ନାଗପୁର ମହାରାଷ୍ଟ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା ଦଶମ ପାସ୍ ଅଗ୍ନିବୀରଙ୍କୁ ମିଳିବ ଦ୍ୱାଦଶ ପାସ୍ ସାର୍ଟିଫିକେଟ ସେନାର ଭର୍ତ୍ତି ନେଇ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାକୁ ଦେଶବ୍ୟାପୀ ବିରୋଧ କରାଯାଉଛି ବୋଲ୍ଡୋଜର ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପ୍ରିମ୍କୋର୍ଟ ମନା କରିଦେଇଛନ୍ତି କିନ୍ତୁ ନିୟମ ପାଳନ କରାଯିବା ଆବଶ୍ୟକ ବୋଲି କହିଛନ୍ତି ସେୟାର ବଜାରରେ ହାହାକାର ନିବେଶକ ହରାଇଲେ ପାଞ୍ଚ ଲକ୍ଷ କୋଟି ଟଙ୍କା ସେନାକୁ ଅନ୍ୟ ଦେଶର ଆକ୍ରମଣ ଲାଗି ଅନୁମତି ଦେଲା ଚାଇନା ଇସଲାମାବାଦରେ ଚାଇନା ନାଗରିକ ଅସୁରକ୍ଷିତ ପୁଲିସ୍କୁ ନ ଜଣାଇ କୁଆଡ଼େ ଯାଇପାରିବିନି ଭାରତ ନିମନ୍ତେ ଆମେରିକାର ଶହେ ବାଇଶ ନିୟୁତ ଡଲାର ଘୋଷଣା ସଂକ୍ରାମକ ରୋଗ ଗବେଷଣା ଓ ନିୟନ୍ତ୍ରଣ ଲାଗି ପାଞ୍ଚ ବର୍ଷରେ ଖର୍ଚ୍ଚ ହେବ ଦୀର୍ଘ ଦିନ ପରେ ମନୋରଞ୍ଜନ ଦୁନିଆକୁ ଫେରୁଛି ଶକ୍ତିମାନ ତିନିଶହ କୋଟି ଟଙ୍କାର ନିର୍ମାଣ ହେଉଛି ଫିଲ୍ମ ତେଷଠି ବର୍ଷ ପରେ ପୁଣି ଇତିହାସରେ ହେବ ପୁନରାବୃତ୍ତି ଗୋଟିଏ ବର୍ଷରେ ଭାରତୀୟ ଟିମ୍ରେ ପାଞ୍ଚ ଅଧିନାୟକ ଆୟାରଲ୍ୟାଣ୍ଡ ବିପକ୍ଷ ଦୁଇଟି ଦିନିକିଆ ଟି ଟ୍ୱେଣ୍ଟି ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏହି ସିରିଜ୍ରେ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଳରେ ଦୂତି ଓ ଶ୍ରାବଣୀ